ସାର୍ ଯେମିତି ଆମେ ସମସ୍ତେ ଜାଣିଛେ କି ପାର୍ବତୀ ଘୋଷ ଏବଂ ଗୌର ଘୋଷ ଓଡ଼ିଆ ସିନେ ଜଗତ ପାଇଁ କିମ୍ବଦନ୍ତୀ ତାରକା ସବୁଦିନ ପାଇଁ ହିଁ ରହିଛନ୍ତି ତାଙ୍କ ସହିତ ଆପଣଙ୍କର ଆସୋସିଏସନ 1956 ମସିହାରେ ଭାଇ ଭାଇ ସିନେମାରେ ମୁକ୍ତିଲାଭ କରିଥିଲା ଗୌର ଘୋଷଙ୍କର ସେଇଟା ଥିଲା ପ୍ରଥମ ପ୍ରଯୋଜିତ ସିନେମା ସେଥିରେ ସେ ଅଭିନୟ ମଧ୍ୟ କରିଥିଲେ ଏବଂ ପାର୍ବତୀ ଘୋଷ ମଧ୍ୟ ସେଥିରେ ଅଭିନୟ କରିଥିଲେ ଆଉ ଆପଣ ଲେଖିଥିଲେ ସେଇ ସିନେମାର ସଂଳାପ ଲେଖିଥିଲେ ଡାଇଲଗ୍ ଲେଖିଥିଲେ ଏବଂ ତା ସହିତ ଗୀତଟିଏ ମଧ୍ୟ ଲେଖିଥିଲେ ଆଉ ସେ ସମ୍ପର୍କରେ ଆପଣଙ୍କର ସେମାନଙ୍କର ସହିତ ଯେଉଁ ସମ୍ପର୍କ ସେ ସମ୍ପର୍କରେ କିଛି ଅନୁଭୂତି ଆପଣଙ୍କର ମନେଥିବ ମୋ ସହିତ ସମ୍ପର୍କ ବଡ଼ ଆକର୍ଷଣୀୟ ବୋଲି କୁହାଯାଇପାରେ ପ୍ରକୃତରେ ସେମାନେ ନିତାଇ ପାଲିତ ଯିଏକି କେଦାରଗୌରୀ ସିନେମାର ଡାଇରେକ୍ଟର ଥିଲେ ଅନ୍ୟତମ ଡାଇରେକ୍ଟର ସ୍କ୍ରିପ୍ଟ ଲେଖକ ମଧ୍ୟ ସେ ଚୌଧୁରୀ ବଳରାମ ଦାସ ପରି ଯେଉଁ ଚିତ୍ର ପ୍ରଯୋଜକ ଥିଲେ ସେତେବେଳେ ତାଙ୍କ ସହାୟତାରେ ଗୋଟାଏ ଭଲ କାହାଣୀ ଚିତ୍ରନାଟ୍ୟ ଲେଖିବାକୁ ଚାହୁଁଥିଲେ ଏବଂ ସେତେବେଳେ ମୁଁ ଛାତ୍ର ମୋ ଆଇନ କଲେଜର ଛାତ୍ର କି ଇଂରାଜ ଏମ୍ଏ ଛାତ୍ର ଗୋଟେ ମନେ ପଡ଼ୁନି ସେତେବେଳେ ମୁଁ ଜଣେ ଉଦୀୟମାନ ଲେଖକ ଏବଂ ମୋର ଭାଷା କିମ୍ବା କୌଣସି ଗଳ୍ପରେ ସଂଳାପ ସେମାନଙ୍କୁ ନିତାଇ ପାଲିତକୁ ବିଶେଷ କରି ଖୁବ୍ ଆକୃଷ୍ଟ କରିଥିଲା ଏବଂ ଗୌର ଘୋଷ ଆଉ ନିତାଇ ପାଲିତ ଖୁବ୍ ଅନ୍ତରଙ୍ଗ ବନ୍ଧୁ ଥିଲେ ଦୁହେଁ ଯାକ ସେ ଦୁହେଁ ଯାକ ମୋତେ ମୋ ସହ ଯୋଗାଯୋଗ କଲେ ଏବଂ ସେମାନଙ୍କର ପ୍ରସ୍ତାବିତ କାହାଣୀ ପାଇଁ ସଂଳାପ ଲେଖିବାକୁ ମୋତେ ପ୍ରବର୍ତ୍ତାଇଲେ ମୁଁ ସେମାନଙ୍କ ବ୍ୟବହାର ସନ୍ତୁଷ୍ଟ ହୋଇକି ରାଜି ହେଲି ନହେଲେ ମୋର ସେ ଜଗତକୁ ଆସିବାର କୌଣସି ଅଭିଳାଷ ନଥିଲା କି ନାହିଁ ତେବେ ସେଇ ଚିତ୍ର କିନ୍ତୁ ହେଇପାରିଲା ନାହିଁ କୌଣସି କାରଣ ଯୋଗୁଁ ଫଳରେ ଇତିମଧ୍ୟ ଗୌର ବାବୁ ସରକାରଙ୍କର ଗୋଟିଏ ବିଶେଷ ବିଭାଗ ସହିତ ଯୋଗାଯୋଗ ରଖିକି ଦଳିତ ଜାତିସଂଘ ତରଫରୁ ଗୋଟିଏ ଚିତ୍ର ନିର୍ମାଣ ପାଇଁ ଚୁକ୍ତିବଦ୍ଧ ହେଲେ ତାହାର କାହାଣୀ ଲେଖିଥିଲେ ଶାନ୍ତନୁ କୁମାର ଦାସ ତତ୍କାଳୀନ ଜଣେ ଉପମନ୍ତ୍ରୀ ସିଏ ଭାରି ଭଲ ମଣିଷଟିଏ ଅବଶ୍ୟ ସେ କାହାଣୀକୁ ନିତାଇ ବାବୁ ମୁଁ ବସିକି ବହୁତ ସଜାଳି ନେଲୁ ସଜାଳି ନେଇକି ତାଙ୍କ ସ୍ୱୀକୃତି ସହ ତାକୁ ତା ଗୋଟେ ଭିନ୍ନ ପ୍ରକାର ବିନ୍ୟାସ କଲୁ ଏବଂ ସଂଳାପ ମୁଁ ଲେଖିଲି ଚିତ୍ରନାଟ୍ୟ ମଧ୍ୟ ମୁଁ ଆଂଶେ ଲେଖିଥିଲି କିନ୍ତୁ ମୁଁ ଚିତ୍ରନାଟ୍ୟ ଲେଖିବା ସମୟରେ କୌଣସି ନାମ ଦେବାକୁ ମନା କଲି ତାଙ୍କୁ ନିତାଇ ବାବୁ ବିକ୍ଷତ ଲେଖିଥିଲି ସେ ଗୋଟାଏ ଗୀତ ଲେଖିଥିଲି ଭୁଲନା ଭୁଲନା ସଖୀ ଆରେ ସେତିକି ବେଳେ ସୀମା ଆନ୍ଦୋଳନ ଯୋଗୁଁ ମୁଁ ଗିରଫ ହେଇଗଲି ସେ ଛାତ୍ରଲତା ଥିଲି ଆନ୍ଦୋଳନ ଯୋଗୁଁ ମୋତେ ଗିରଫ କରି ଦିଆଗଲା କାରଣ ମୁଁ କେବେ ବାହାରିବି ତାପରେ କେସ୍ ଚାଲିବ ନା ଆଜିକାଲି ଏଇ ବିଭ୍ରାଟ ଭିତରେ ସେତେବେଳେ ଅବସ୍ଥା ପରିବେଶ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ପରିବେଶ ୟା ଭିତରେ ମୁଁ ଏକା ସାଙ୍ଗରେ ଭୁବନ କିଶୋର ଦା କୁହାଯାଉଥିଲା ବାଳକୃଷ୍ଣ ଏବଂ ଭୁବନଙ୍କ ସାଙ୍ଗରେ ବସି ଭୁବନେଶ୍ୱର ମିଶ୍ରଙ୍କ ସାଙ୍ଗରେ ବସି ଗୀତ ଲେଖିପାରିବେ କି ନା ମୋର ସନ୍ଦେହ ଆପଣ ଆଉ କାହାକୁ ବ୍ୟବସ୍ଥା କରନ୍ତୁ ସେ ପରଶୁରାମ ମିଶ୍ରଙ୍କୁ ଦେଖି ଲେଖିଲେ ଗୀତ ତକ ସବୁ ତାପରେ ଚିତ୍ରଟି ଯେତେବେଳେ ହେଲା ସୁଟିଂ ଆରମ୍ଭ ହେଲା ଏବଂ କଟକଠୁ କିଛି ମାଇଲ ଦୂରବର୍ତ୍ତୀ ଗୋଟେ ଗାଁ ନିର୍ଜନ ଗାଁଟିଏ ଏବଂ ସେଇ ଗାଁର ଗୋଟେ ପୁରୁଣା ଘର ସେଇ ଘର ଏବଂ ସେଇ ଗାଁ ସେ ପାର୍ଶ୍ୱବର୍ତ୍ତୀ ସବୁ ପ୍ରାନ୍ତ ସାମାନ୍ୟ ଅରଣ୍ୟ ଏହିସବୁ ସୁନ୍ଦର ପଟଭୂମି ଭାବରେ ଆମେ ଦେଖିଲୁ ଚମତ୍କାର ପଟଭୂମିଟିଏ ସିଏ ମୋର ମନେ ହୁଏ ଓଡ଼ିଆ ଭାଷାରେ ସେ ହେଉଛି ପ୍ରଥମ ଚିତ୍ର ଯାହାର ପ୍ରାୟ ଶତକଡ଼ା 90 ଭାଗ ଆଉଟଡୋର୍ ସୁଟିଂ ହୋଇଥିଲା ଏବଂ ସେତେବେଳେ ମୋର ଗୋଟାଏ ସନ୍ଦେହ ଥିଲା ମୁଁ ଚପଳା ମୁଁ ପାର୍ବତୀଙ୍କ କଥା କହୁଛି ପାର୍ବତୀ ମୋ ପାଇଁ ଚପଳା ନାୟକ ପିଲାବେଳେ ଛାତ୍ର ଜୀବନରେ ଦେଖିଥିଲି ସେ ଶ୍ରୀ ଜଗନ୍ନାଥ ଯେଉଁ କ୍ଲାସିକ୍ ଫିଲ୍ମ ସେତେବେଳର ଚମତ୍କାର ପିକ୍ଚର ସେତେବେଳେ ତାଙ୍କର ଶିଶୁ କୃଷ୍ଣ ଭୂମିକାରେ ନିଖୁଣ ଅଭିନୟ ନିରମାଗୁ କ୍ଷୀର ଦେବୀ ତତେ ଗୀତଟି ତାଙ୍କ ମୁହଁ ଦେଇକି ପରିସ୍ଫୁଟ କରାଯାଇଥିଲା ଏବଂ ସେ ସେଇ ଚପଳା ମୋ ବଳରେ ଏପର୍ଯ୍ୟନ୍ତ ସେଇ ଚପଳା ଶିଶୁ ଚପଳା ହୋଇକି ରହିଛନ୍ତି ଆଉ ତାଠୁ ଅଧିକ କ'ଣ ହେଲା ତାଙ୍କର ଯେ ବଡ଼ ଭାଇ ଶାରଦା ପ୍ରସନ୍ନ ନାୟକ ନାଟ୍ୟକାର ସିଏ ମୋର ସହପାଠୀ ଥିଲେ ଆଇନ କଲେଜରେ ତେଣୁ ଚପଳା ମୋ ପାଇଁ ସବୁ ମୋର ସାନ ଭଉଣୀ ଭଳିଆ ଆଉ ଯେତେବେଳେ ସିଏ ମୋ ସାର ସନ୍ଦେହ ଥିଲା ଯେ ସିଏ ତ ସହରରେ ବଢ଼ିଛନ୍ତି କଟକ ସହରରେ ଯେତେବେଳେ ତ ଗୋଟେ ଛୋଟ ସହର ସିଏ କଟକ ଆଉ ଏଇ ଯେଉଁ ନିପଟ ଗାଁର ଯେଉଁ ଚିତ୍ର ନିପଟ ଗାଁର ଯେଉଁ ଚରିତ୍ର ସେ ଚରିତ୍ର ଯେଉଁ ଉଚ୍ଚାରଣ ଏବଂ ଭାଷା ଏସବୁ ସେ କେତେ ଦୂର ପ୍ରତିଫଳିତ କରିପାରିବେ ତାଙ୍କର ଅଭିନୟ ଜରିଆରେ କିନ୍ତୁ
ମୁଁ ଦେଖିଲି ଅତି ଚମତ୍କାର ଭାବରେ ସେ ସଫଳ ହେଲେ ସେଥିରେ ସୁନ୍ଦର ଖୁବ୍ ଖୁବ୍ ଯାହାକୁ କୁହାଯାଏ ଜଣେ ସୁଗୁଣ ଏବଂ ସୁନ୍ଦର ପ୍ରତିଭା ସମ୍ପନ୍ନ ଅଭିନେତ୍ରୀ ସିଏ ମୁଁ ଅନୁଭବ କଲି ଆଉ ଚମତ୍କାର ଭାବରେ ସେ ଚରିତ୍ରରେ ଫୁଟେଇଲେ ସିଏ ମୁଁ ବେଶ ସନ୍ତୁଷ୍ଟ ହେଲି ସେଥିରେ ତାଙ୍କର ଅଭିନୟ ଦେଖିକି ଏବଂ ଚିତ୍ରଟି ମୁକ୍ତିଲାଭ କରିକି କମର୍ସିଆଲି କ'ଣ ସକ୍ସେସଫୁଲ୍ ହୋଇଥାନ୍ତା କି ନଥାନ୍ତା ଭିନ୍ନ କଥା କିନ୍ତୁ ସତ୍ୟଚିତ୍ର ସେ ଚିତ୍ରଟି ଦେଖିଥିଲେ ଏବଂ ଦେଖିକି ବହୁତ ପ୍ରଶଂସା କରିଥିଲେ ଓଡ଼ିଆ ଥିଲା ପ୍ରଥମ ଆଉଟଡୋର୍ ସୁଟିଂର ଗୋଟେ ପିକ୍ଚର୍ ସେଇଟା କିନ୍ତୁ ଦୁର୍ଭାଗ୍ୟ ହେଲା କ'ଣ ଗୋଟେ ଆକସ୍ମିକ ଯୋଗାଯୋଗ ସେଇ ଚଳଚ୍ଚିତ୍ର ସଂଗ୍ରହ ବେଠାବେଳେ ମୁଁ ଗୋଟେ ଗାଁ ଯେଉଁ ଗାଁର ନାମଟା ବ୍ୟବହାର କରିଥିଲି ମୁଁ ଗୋଟେ କୃତ୍ରିମ ଗୋଟେ ଉଦ୍ଭାବିତ ନାମ ମୋର ସେଇ ନାମଟିକୁ ଜଣେ ଅଭିନେତା ତାକୁ ସେଟ୍ରେ ବାରମ୍ବାର ସେ ଫୁରିଲେ ସେ ଶବ୍ଦଟି ଉଚ୍ଚାରଣ କରିବାକୁ ଯାଇକି ଓହାଇକୁ ହେଇଯିବେ ସେମିତି ଷ୍ଟାମାର କଲେ ସିଏ ସେଟ୍ ଉପରେ ମୁଁ ତ ନଥିଲି ଏବଂ ସେତେବେଳେ ନିତାଇ ପାଲିତ ସେ ନାମଟିକୁ ପରିବର୍ତ୍ତନ କରି ଗୋଟେ ସହଜ ସରଳ ନାମ କରିଦେଲେ ସେ ଗାଁର ଦୁର୍ଭାଗ୍ୟର କଥା କିସ ଜାଣିଲି ଗୋଟେ ଯୋଗାଯୋଗ ଏମିତି ଯେ ଏଇ ଯେଉଁ ନୂଆ ନାମଟି ହେଲା ଚରିତ୍ର ଯେଉଁ ଖଳନାୟକ ଚରିତ୍ର ନାମଟି ଯାହା ଚିତ୍ରରେ କାହାଣୀରେ ସେଇ ଗାଁରେ ସେଇ ନାମ ଥିବା ଜଣେ ବ୍ୟକ୍ତି ଥିଲେ ଏବଂ ଅନୁରୂପ ମକଦ୍ଦମାଟି ତାଙ୍କ ନାଁରେ ହେଇଥିଲା ସିଏ ସାଙ୍ଗେ ସାଙ୍ଗେ ମକଦ୍ଦମା ସେ ବିଜୟ ଲାଭ କରିଥିଲେ ଅବଶ୍ୟ ସେ ସାଙ୍ଗେ ସାଙ୍ଗେ କୋର୍ଟରେ ଆବେଦନ କଲେ ଯେ ତାକୁ ବଦନାମ କରିବା ପାଇଁ ଚିତ୍ରଟି ହେଇଛି ବୋଲି ଯାହାକି ସମ୍ପୂର୍ଣ୍ଣ ଭାବରେ ଅଳିକ ଏକ ଅଭିଯୋଗ କିନ୍ତୁ ଯୋଗାଯୋଗ ତ ଯୋଗାଯୋଗ ତ କ'ଣ କରାଯାଇପାରିବ ସେ ଯେଉଁ ଚିତ୍ରଟି ଆପାତତଃ ବନ୍ଦ ହୋଇଗଲା ପ୍ରଦର୍ଶନରୁ ବନ୍ଦ ହୋଇଗଲା ତାକୁ ଆଉ କେହି ଉଦ୍ଧାର କରିବାକୁ ଚେଷ୍ଟା କଲେ ନାହିଁ ସରକାରୀ ସଂସ୍ଥା ହେଲା ପ୍ରଯୋଜକ ସେମାନଙ୍କର କେହି ଗୁଣଗ୍ରାହୀ ନଥିଲେ ଏମିତି ଯିଏକି ଇଣ୍ଟରେଷ୍ଟ ନେଇ ତାକୁ ଉଦ୍ଧାର କରିବେ ସେ ଯାହା ହେଉଟା କାହିଁକି ଆଉ କିନ୍ତୁ ଯେଉଁମାନେ ସେ ଚିତ୍ର ଦେଖିଥିଲେ ସେତେବେଳେ ସେମାନେ ସମସ୍ତେ ଏକମତ ଥିଲେ ଗୋଟିଏ ବ୍ୟାପାରରେ ଯେ ସେ ଗୋଟିଏ ତାଙ୍କର ଅବଜରଭେସନ୍ ଯେଉଁଟା ସେଇଟା ହେଉଛି ଏତେ ପରିଚ୍ଛନ୍ନ ସୁନ୍ଦର ଗୋଟାଏ ଚିତ୍ର ଏବଂ ତା'ର କାହାଣୀରେ ଗୋଟାଏ ନୈତିକ ମୂଲ୍ୟ ଥିଲା ଯେ ସବୁ ଜାଗାରେ ସବୁ ସ୍ଥାନରେ ଉତ୍ତମ ପ୍ରକୃତିର ଲୋକ ଅଛନ୍ତି ମନ୍ଦ ପ୍ରକୃତିର ଲୋକ ଅଛନ୍ତି କିନ୍ତୁ ମନ୍ଦ ପ୍ରକୃତିର ମଣିଷ ଭିତରେ ନିଜକୁ ପରିବର୍ତ୍ତନ କରିବାର ସମ୍ଭାବନା ଥାଏ ଏବଂ ଗୋଟାଏ ଖଳ ଚରିତ୍ର ପରିବର୍ତ୍ତିତ ହେବାର ଯେଉଁ ସମ୍ଭାବନା ଉତ୍ତମ ପ୍ରଭାବ ଦ୍ୱାରା ଗୋଟେ ଖଳ ଚରିତ୍ର ଉତ୍ତମ ଚରିତ୍ରକୁ ରୂପାନ୍ତରିତ ହେବ ଏହି ସମ୍ଭାବନା ସେ ଗଳ୍ପରେ ଦେଖାଇ ଦିଆଯାଇଥିଲା ଭାଇ ଭାଇ ଚଳଚ୍ଚିତ୍ର ପରେ ଆପଣ ଆଉ କୌଣସି ସିନେମାର ସଂଳାପ ଲେଖିନାହାନ୍ତି ସେତେବେଳେ ଠିକ୍ ଚଳଚ୍ଚିତ୍ର ହରେଶ୍ୱରୀ ମୁଁ ଥରେ ବମ୍ବେ ଯାଇକି ମଧ୍ୟ ଗୋଟାଏ ନବେନ୍ଦ୍ର ଘୋଷ ଯିଏ ବିମଳ ରାୟଙ୍କର ସ୍କ୍ରିପ୍ଟ ରାଇଟର୍ ଥିଲେ ତାଙ୍କ ସାଙ୍ଗରେ ବସି ଗୋଟେ ବିରାଟ ଖସଡ଼ା କରିଥିଲି ଗୋଟେ ଚଳଚ୍ଚିତ୍ରରେ ମଧ୍ୟ ଆଉ ଗୋଟେ କମ୍ପାନୀ ତରଫରୁ ମୋର ଗ୍ରୀଷ୍ମାବକାଶରେ ମୁଁ ଚାଲିଯାଉଥିଲି ସେତେବେଳେ ବମ୍ବେ କିନ୍ତୁ ସେ ଜଗତ ସାଙ୍ଗରେ ମୋର ସ୍ୱଧର୍ମ ସେ ଜଗତକୁ ଗ୍ରହଣ କରିପାରିଲା ନାହିଁ ଆଉ ମୁଁ ଫେରି ଆସିଲି ସେ ଜଗତରୁ ଫେରି ସେ ଜଗତରେ ମୁଁ ନଥିଲି କେବେ ଛାତ୍ର ଥିବାବେଳେ କିଛି କିଛି ଗୋଟେ ସାମୟିକ ତାକୁ ବିଳାସ ବୋଲି ତ କହିବିନି ଗୋଟେ ସାମୟିକ ଆଗ୍ରହ ହଁ ନିଶ୍ଚୟ ବ୍ୟକ୍ତି ଭାବରେ ସେମାନେ ଏତେ ସୁନ୍ଦର ବଣିଷ ଥିଲେ ନିତାଇ ବାବୁ ଗୌର ଘୋଷ ପାର୍ବତୀ ତ ନିଶ୍ଚୟ ଏବଂ ସେଭଳି ସମାଜର ଯେକୌଣସି ସ୍ତରରେ ଥିଲେ ସେମାନେ ଭଲ ମଣିଷରେ ପରିଗଣିତ ହୋଇଥାନ୍ତେ ମୁଁ ଏତିକି କହିବି